ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୁରୀ ଜିଲ୍ଲାର 33ଟି ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ, 268ଟି ଲେଖାଏଁ ସରପଞ୍ଚ ଓ ସମିତି ସଭ୍ୟ ସହ 3804ଟି ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ପୂର୍ବଭଳି ଗଡ଼ ରଖିବାକୁ ଶାସକ ଦଳ ଆଶା ରଖିଥିବା ବେଳେ ବାଜିମାତ ପାଇଁ ରଣହୁଙ୍କାର ଦେଇଛନ୍ତି ବିରୋଧୀ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। 26ରେ ଚୂଡ଼ାନ୍ତ ସୂଚୀ ପ୍ରକାଶ ପାଇବ। ପୁରୀ ଜିଲ୍ଲାର ସମସ୍ତ 33ଟି ଜିଲ୍ଲା ପରିଷଦ ଆସନ ପାଇଁ ହେବ ବହୁମୁଖୀ ଲଢ଼େଇ। ଶାସକ ବିଜେଡି, ବିରୋଧୀ ବିଜେପି ସମେତ କଂଗ୍ରେସ, ଆମ୍ ଆଦମୀ ଏବଂ ସ୍ୱାଧୀନ ଭାବରେ ନାମାଙ୍କନ ଦାଖଲ କରିଛନ୍ତି ପ୍ରାର୍ଥୀ। ପୁରୀ ଜିଲ୍ଲାପାଳ ଅଫିସ ସମେତ ପଞ୍ଚାୟତ ସମିତି ଏବଂ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ। ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରାୟ ସମସ୍ତ ଦଳର ନେତୃତ୍ୱ ବୃନ୍ଦଙ୍କୁ ଦେଖିବାକୁ ମିଳୁଛି। ନିଜ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କ ଉତ୍ସାହ ବୃଦ୍ଧି କରୁଛନ୍ତି ତୁଙ୍ଗ ନେତୃତ୍ୱ। ପୁରୀ ଜିଲ୍ଲାର 11 ବ୍ଲକରେ ଥିବା ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ବିରୋଧୀ କରୁଛନ୍ତି ରଣନୀତି। ଅନ୍ୟପଟରେ ସରକାରଙ୍କ ଯୋଜନାକୁ ପ୍ରଚାର କରି ଗାଁ ଗାଁରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି ଶାସକ ସମର୍ଥିତ ପ୍ରାର୍ଥୀ। ଅନେକ ନୂତନ ମୁହଁ ଦେଖିବାକୁ ମିଳିଥିବା ବେଳେ କିଛି ଅଭିଜ୍ଞଙ୍କ ଉପରେ ଭରସା କରିଛି ଦଳ। ତେବେ ଗତଥର 31ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା ଶାସକ ବିଜେଡି। ବିରୋଧୀ ବିଜେପି ହାତରେ ଲାଗିଥିଲା ମାତ୍ର ଗୋଟିଏ ଆସନ। ତେବେ ଗତ 2019 ସାଧାରଣ ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରଥମ ଥର ଲଢ଼ି ସମ୍ବିତ ପାତ୍ର ବିଜେପି ପାଇଁ 5 ଲକ୍ଷରୁ ଅଧିକା ଭୋଟ ଆଣି ବିଜେପିର ଦବଦବା ପ୍ରଦର୍ଶନ କରିଥିଲେ। ଏଥିସହ ବ୍ରହ୍ମଗିରି ଓ ପୁରୀ ସଦରରେ ଦୁଇ ଦୁଇଟି ବିଧାୟକ ଆସନ ହାତେଇଥିଲା ବିରୋଧୀ ବିଜେପି। ତେଣୁ ଏ ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରହିଛି। ଦେଖିବାକୁ ବାକି ରହିଲା, ସାମ୍ପ୍ରତିକ କୋଭିଡର କଟକଣା ମଧ୍ୟରେ ଲୋକଙ୍କ ପାଖରେ କିଭଳି ପହଞ୍ଚିବେ ଉଭୟ ଶାସକ ଓ ବିରୋଧୀ। ଗଡ଼ ବଜାୟ ରଖିପାରିବ ତ ଶାସକ ଦଳ ନା ବିରୋଧୀ କରିବେ ବାଜିମାତ?